ଆମେ ଡ୍ରଗ୍ସ ବେପାର କରୁଛୁ, ଶଳା ଚୋର ଭଳିଆ ଦେଖାଉଛ। ଦିଦିଙ୍କୁ କହୁଛନ୍ତି ତମେ କାହିଁ ଛୁଟି ଖୋଲା କରିକି ରହିଛ। ହେଲେ ମୁଁ ମୋର ବ୍ଲଗିଂ କରୁଛି ହେଲା, ସିଏ ସେଇଠି ଠାରେ ଠୁରେ ଇଏ ଇଏ ଇଏ। କହୁଛନ୍ତି ତମ ଓଡ଼ିଶା में तो पुलिस होंगे, ଓଡ଼ିଶା के पुलिस अच्छे, तुम्हें तो चूतिया नहीं। ଆଉ ସେଠି ପୋଲିସ ବାଲା ମାନେ ଅଟକେଇଲେ। କିଛି ହଣ୍ଟେଡ୍ ପ୍ଲେସ୍ ନୁହେଁ, ତାହେଲେ ପୋଲିସ ଏତେ ଆଲାଉ କାହିଁ କରୁନି? ଟୁରିଷ୍ଟଙ୍କର ହାରାସମେଣ୍ଟ ହଉଛି। ଆମର ପ୍ରାଇଭେଟ ଫୋଲ୍ଡର ଖୋଲିକି ତମେ ଡିଲିଟ କରିବାର ଅଧିକାର କିଏ ଦେଲା? ଆ ଫୋନ କୁ ଛଡେଇକି ନେଇକି କହିଲା କି ଭାଇ, ତୁ କଣ ଭିଡିଓ କରୁଛୁ ଦେଖା। ମୁଁ ଏଇଠି ରେଡି ହେଇଯାଇଛି, ଦେଖିପାରୁଥିବ। ଆଉ ଏମାନେ ତାଙ୍କର ଏଇଠି ସୁଟିଂ ଚଲେଇଛନ୍ତି, କଣ୍ଟେଣ୍ଟ ବନଉଛନ୍ତି। ତ ଆମେ ଆପରେ ଯିବା ଏଇଠୁ ଆଜମେରା ଫ୍ୟାସନ, ଯୋଉଠିକି ମୋର ସୁଟ୍ ଅଛି ଦିଟା ରିଲ୍, ତାଙ୍କର ବି ଅଲସୋ ସୁଟ୍ ଅଛି। ତ ସୁଟ୍ ସାରିକି ତାପରେ ଦେଖିବା, ଯଦି ହବ କୁଆଡେ ବୁଲାବୁଲି କରିକି ଦେନ୍ ମୁମ୍ବାଇ ରିଟର୍ନ କରିବା। ଆଉ ନାଇଁ, ଦାମନ ଦିଉ ଯିବାର ଅଛି ବା, ଦେଖିବା କଣ ହଉଛି। ସେଇଠୁ ଖାନ ପାନ ସାରିକି ଆମେ ବାହାରି ଯାଇଥିଲୁ ପ୍ରମୋସନାଲ ସୁଟ୍ ରେ ଆଜମୀରା ଫ୍ୟାସନ। ଆଜମେରା ଫ୍ୟାସନ ର ଏଇଟା ଦେଖ, ପୁରା ବେସମେଣ୍ଟ ଯୋଉଠି ସବୁ କାର ବାର ପାର୍କିଂ ହୁଏ, ସେଇଠି ଆମ ଗାଡି ପାର୍କିଂ ରେ ଅଛି। ଓହୋ, ଚାଲ ବାହାରିବା। ଫାଇନାଲ ବହୁତ ଟାୟାର୍ଡ ହେଇଯାଇଛି, ଲିଟରାଲି ଟାୟାର୍ଡ ହେଇଯାଇଛି। ତାହେଲେ ଆସିଯାଆନ୍ତୁ ଫଟାଫଟ। ଆମେ ସମସ୍ତେ ମିଶି ମାସିକି ବ୍ଲଗ ଟା ସୁଟ୍ କରିଦେଇଥିଲୁ, ଭିତରକୁ ଏଣ୍ଟ୍ରି କଲୁ ଆରାମସେ। ଆଜମେରା ଫ୍ୟାସନ ଏଇଟା ଆକ୍ଚୁଆଲି ଗୋଟେ ଶାଢୀ ବ୍ରାଣ୍ଡ ଯେତେ ଯାହା ହେଲେ ବି। ତ ଆମେ ତ ବହୁତ ଖୁସି ଥିଲୁ। ଏଇଟା ମାନେ ଫାର୍ଷ୍ଟ ଟାଇମ ମୁଁ ବାହାରକୁ ଗୋଟେ ଯାଇକି ପ୍ରମୋସନ କରିଥିଲି, ବହୁତ ଭଲ ଲାଗିଲା। ଜାଗାଟା ବି ପୁରା ଅଲଗା ପ୍ରକାର, ପୁରା ରେଡି ଜାଗା ହେଇଥିଲା ପୁରା। ଏଇ ଯୋଉ ଭିଡିଓଟା ତମେ ଦେଖୁଛ, ଏଇଟା 20 ମହଲା ଉପରୁ ସୁଟ୍ କରୁଛି ଭାଇ, ପୁରା ରେଡି। ରିଲ୍ ସୁଟ୍ ହବାର ଥିଲା, ଯୋଉଥିରୁ ଗୋଟେ ରିଲ୍ ହେଇଯାଇଛି। ଲିଟରାଲି ମାନେ ହୋଲସେଲ ରେଟ୍ ରେ ୟାଙ୍କ ଇଏଟା ଅଛି, ଯୋଉଟା କି ତମେ ଦେଖିବ ଭିଡିଓ ଜାଣିପାରିବ। ଏ ସେ ଅଲଗା ଜିନିଷ, ଘର ଲୋକ ଦେଖୁଛନ୍ତି ମାନେ। ସାର୍ଟ ପ୍ୟାଣ୍ଟ ଏଇଠି ଆମେ ଏମାନେ ହସି ହସି ଅନଉଛନ୍ତି। ଏଇଠି ମୋର ଆଇଫୋନ ର ଟେଷ୍ଟ ହଉଛି, ଦେଖିପାରୁଛ, ପୁରା ଜୁମ୍ ହେଇଛି ଏଇଟା। ଓ ଭାଇ, କିନ୍ତୁ ଭ୍ୟୁ ବହୁତ ବଢିଆ ହେଇଛି ଭାଇ। ସେଠି ଛୋଟ ପିଲାଙ୍କ ଡ୍ରେସ ଠୁ ନେଇକି ବଡ ପିଲାଙ୍କ ଡ୍ରେସ ଯାଏ ସବୁ କିଛି ଥିଲା ଆଉ ବହୁତ କମ ପ୍ରାଇସ ରେ ଥିଲା, ଯୋଉଟା କି ମୁଁ କଟକ ଆସିଲା ପରେ ଜାଣିଲି। ଭାବୁଥିଲି କଟକ ପ୍ରାଇସ ଅଛି। ମୁଁ 11th floor ରେ ଅଛି ଆଉ ଏମାନେ ଏଇଠି ସପିଂ ବଗେରା କଣ କରୁଛନ୍ତି, କଣ ନଉଛନ୍ତି? ମୁଁ ଏଇ ଦିଟା ନେଇଛି। କୋଉଟା? ଏଇଟା ଆଉ ଏଇଟା। କେତେ ପଡିଲା? ଏଇଟା ପଡିଲା 411। ଏଇଟା? ଏଇଟା 411, ଏଇଟା 411। ଭଲ ତ, ସେଇ କଟକ ପ୍ରାଇସ୍ ଆଉ ନା? ହବା। କଟକ ପ୍ରାଇସ୍। କଟକ, କଟକ। ଆମର ଲଞ୍ଚ ଟା ପଳେଇ ଆସିଛି। ରସଗୋଲା। ରସଗୋଲା ଆଉ ପୁରା ପୁରା ଏଇଟା କଣ? ଟିକେ କ୍ୱାଣ୍ଟିଟି ଟିକେ କମ ହେଇଗଲାନି? କ୍ୱାଣ୍ଟିଟି ମୋ ହିସାବରେ ଠିକ ଅଛି। ତମେ ଅଳ୍ପ ଖାଉଛ, ମୁଁ ଟିକେ ନା, ରସଗୋଲା ଦିଟା। ଆକ୍ଚୁଆଲି ଏଇଟା ରସଗୋଲା ନୁହଁ, ଏଇଟା ହଉଛି ଗୋଲାପ ଜାମୁନ, ଯୋଉଟା କି ସରି, ହଁ, ଗୋଲାପ ଜାମୁନ। ଗୋଲାପ ଜାମୁନ ଅଛି ଦିଟା ଆଉ ଏଇଠି ଅଛି ପନିର। ଆଉ ମୁଁ କଣ ଫୁଡ ବ୍ଲଗିଂ? ନା, ସେ ଆକ୍ଚୁଆଲି କେବେ ପିଙ୍କ ଜିନିଷ ଦେଖିନି ତ ଜାଣିପାରୁନି। ବଢିଆ। ଏ ଯୋଉ କଣ ପାପା କଟ ହବା? କଟ ହବ ନା? ଏଇଟା ବି କଟ କରିଦବା। ତମେ ଦେଖିପାରୁଥିବ ପୁରା ସୁରଟର ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ ହେଲା, ପୁରା ମାନେ ଧୂଆଁ ବାହାରୁଛି ଖାଲି ହେଲା, ପୁରା ସବୁ ମାନେ ମାଲଗୋଦାମ, ଫ୍ୟାକ୍ଟ୍ରି, ଏକ୍ସେଟ୍ରା ଏକ୍ସେଟ୍ରା। ଏଠି ଗୋଟେ ଭିତରକୁ ଆମେ ପଳେଇ ଆସିଛୁ, ମାନେ ସେଇ ଗୁଜୁରାଟର, ସରି, ସୁରଟର ଭିତରକୁ ହିଁ ଗୋଟେ ଜାଗା ଏଇଟା, ଯୋଉଠି ମାନେ ଏଇଟା ପୁରା ଭିତରେ ପୁରା ଗାଁ ଭଳିଆ, ମାନେ ଗଳି ଯୋଉ ହେଇଛି, ଗଳି ଭିତରକୁ ଆସିକି ଏଇଠି। ଆଉ ଏଇଠି ଆମେ ଆସିଛୁ କଣ ପାଇଁ ନା ଟାୟାର ଚେଞ୍ଜ କରିବାକୁ। ଟାୟାର ମାନେ ଯୋଉ କାଲି ରାତିରେ ଯୋଉଟା ଇଏ ହେଇଯାଇଥିଲା, ଆମର ପଙ୍କଚର ହେଇଯାଇଥିଲା, ତାକୁ ହିଁ ଆମେ ରିପେୟାର କରୁଛୁ। କାରଣ ଏଇ ଦେଖ, ଏଇ ଟାୟାର ଉପରେ ମତେ କାହିଁ ଭରସା ପାଉନି, ତ କିଛି कुछ भी हो सकता है। ଏଇଟା ତ କାଲି ରାତିରେ ଚେଞ୍ଜ କରିଥିଲୁ, ଷ୍ଟେପିନଟା ଠିକ କରିଦେବା, ବୁଝିଲ? ତ ଷ୍ଟେପିନଟା ତଳୁ ଏଇଠି ବାହାରି ଯାଇଛି, ସେଇଠି ଠିକ ହବ, ନୂଆ ଲଗେଇବେ କି ସେକେଣ୍ଡ ହ୍ୟାଣ୍ଡ ଗୋଟେ ଲଗେଇଦେବା, କାରଣ ସେଲ୍ଫ ଡ୍ରାଇଭିଂ କାର ନା, ତ ସେକେଣ୍ଡ ହ୍ୟାଣ୍ଡ ଲଗେଇଦେବା, କାରଣ ଆମ ଉପରେ ଇଏ ନାହିଁ, ତାକୁ ରିଟର୍ନ କଲା ଏମିତି ଧରେଇଦେବା। ଚାଲ, ରେଡି। ମାନେ ସେଇଠି ଚା ପିଉଛନ୍ତି, ମୋ ପାଇଁ ଏଇଠି ଚା ନେଇ ଆସିଛନ୍ତି ନେସ୍କାଫେର। ଭାଇ ଦେଖ, ହାତ ମାନେ କେଡ଼ିକି ଟିକେ ଭାଇ, ମିଟି ଆଙ୍ଗୁଳି ସାଇଜ ର କପ୍ ଭାଇ। କଣ ଦିଦି, କଣ ଲାଗୁଛି, ଏଇଟା କେତେ ଟଙ୍କିଆ ଚା ହେଇଥିବ? 2 ଟଙ୍କିଆ ଚା ଭାଇ, ଟେଷ୍ଟ ଭଲ ଅଛି। ଆଉ ଚାଲ ଚାଲ ଟିକେ ତାହେଲେ ଭାଇ, ବଢିଆ ପାଗ ଦେଇଛି, ଚା ପିଇ ଦେଇକି ବାହାରି ଯିବା। ଆଉ ବର୍ଷା ବର୍ଷା ହବ ବୋଧେ ଲାଗିଲାଣି। ଆଉ ଅବିକା ହେଇଛି ରାତି 11ଟା ଆଉ ଆମେ ଖୋଜୁଛୁ କୋଉଠି ଖାଇବା। ଖୋଜୁଛୁ କୋଉଠି ଖାଇବା ମାନେ ଏଇଠି ଆମେ ଆକ୍ଚୁଆଲି ଖୋଜୁଛୁ ଯେ ଗୁଜୁରାଟର ସ୍ପେଶାଲ ଖାନା କୋଉଠି ମିଳିବ ହେଲା। ତ ଆମକୁ ଯୋଉଠି ଭଲ କହିଲେ, ଏଇଠି ଗୋଟେ ରାଜଭୋଗ ଅଛି। ରାଜଭୋଗ। ଦେଖିପାରୁଥିବ। ତ ରାଜଭୋଗ ଯୋଉଟା କି ବନ୍ଦ ହେଇଯାଇଛି। ଆମେ ଯାଇଥିଲୁ ଆମର ଏଇଠି ଖାଇବାର, ସରି, ହଁ, ରାଜଭୋଗ ଥାଲି ରେଷ୍ଟୁରାଣ୍ଟର ନାଁ। ତ ଏଇଠି ବନ୍ଦ ହେଇଯାଇଛି। ଆମକୁ କୁହାଯାଇଥିଲା କି ଖୋଲା ଥିବ ବୋଲି, ବଟ୍ ବନ୍ଦ ହେଇଯାଇଛି। ଆମର ପୁରୋହିତ ଥାଲିରେ ଖାଇବାର ଥିଲା, ବନ୍ଦ ହେଇଗଲା, କିନ୍ତୁ ରାଜଭୋଗ ଥାଲି ମେ ବି ଓପନ ଅଛି। ଆମେ ଯାଉଛୁ ଭିତରକୁ, ତ ଚାଲ ଯିବା ଦେଖିବା। ମୁଁ ଭାରି କନଫ୍ୟୁଜ ହେଇଯାଉଛି ନା ଗୁରା, ୟାର ସବୁ ତ ଥାଲିରେ ହିଁ ଏଣ୍ଡ ହଉଛି ଏଇଠି ରେଷ୍ଟୁରାଣ୍ଟର। गुजरात का खाना सब पता है और मैं बहुत खाया हूँ जब भी मैं आता हूँ। मैंने बहुत खाए हैं, इतना खाए हैं। ये आ गया थे, ये देखो, झांस क्या बोलते हैं? झांस। झांस है। ये क्या बोलते हैं? सांबर, आम। ଓ, ଆମ୍ ରସ, ଆଚ୍ଛା, ଇଏ ଆମ୍ ରସ, ଓକେ। ତ ଏଇଟା ମତେ ଇଏ ଯେମିତି କରିଛନ୍ତି ସେମିତି କରିବାକୁ ଇଚ୍ଛା ହଉଛି। ତ ମୁଁ କେମିତି କରିବି ନା, ଆକୁ ପୁରା ଏମିତି କରିଦେବି ହେଲା, ବୁଲେଇ ଦେଲି, ବୁଲେଇ ଦେଲି, ଦାବି ଦେଲି। ବାह, ପୁରା ସେଫ୍ ହେଇଗଲା। ଆଉ ଏଇଠି ଆମେ ଏଇଟା ହେଲା ଆମର ନର୍ମାଲ ରୁଟି ହେଲା, ଏଇଟା ହେଲା ବଟର ବାଲା ରୁଟି। ଆଣ୍ଡ ସାଇଜ ତମେ ଦେଖିପାରୁଥିବ ହେଲା, ସାଇଜ ତମେ ଦେଖିପାରୁଥିବ। ତାପରେ ଏଇଟା ହେଲା ଆଳୁ ଭଜା। କଣ କହୁଥିଲେ ଆକୁ? ଆକୁ କଣ କହୁଥିଲେ? सब्जी, ये सब्जी बोल रहे हैं, सब्जी। ହଁ। आलू का। ଏଇଟା ପନିର, ଗୋଟେ ପନିର କରିଛି, ଦେଖିପାରୁଥିବ। ଆଉ ଏଇଟା ମୁଗ, ଏଇଟା ସବୁ ମାନେ ଗୁଜରାଟି ଡିସ୍, ଡାଲି। ଆଉ ଏଇଟା ହେଲା ଗୋଟେ, ଏଇଟା ମୁଁ ଆଣିନି, ଏଇଟା କଣ କହିଲେ ମିଠା ଆଉ ଇଏ ଭଳିଆ ଗୋଟେ ଲାଗିବ ତ। कड़ी बोलते कड़ी बोलते हैं। आपको पता है फिर? हैं, मुझे पता है, मैं गुजरात में रह चुका हूँ। ଚାଲ ଆମେ ଟେଷ୍ଟ କରିବା ଫାଷ୍ଟ ପନିରରୁ। ଭଲ ଅଛି, ବହୁତ ଭଲ। ଭଲ ହେଇଯାଉ, ମାନେ ମସଲା ଟିକେ ୟୁନିକ୍ ଲାଗୁଛି। ଏଇଟା କେମିତି ଲାଗୁଛି? ସବୁ ମତେ ବହୁତ ବଢିଆ ଲାଗେ। ଭଲ ଲାଗୁଛି, ଗୁଜରାତି ଖାଇବା ମସ୍ତ ଲାଗୁଛି। ମୁଁ ଟିକେ ଛାଛଟା ତମକୁ ଟ୍ରାଏ କରିକି ଦେଖେଇ ଦଉଛି ତାପରେ, କାରଣ ଖାଇଲା ପରେ ମୁଁ ଆଉ ଭିଡିଓ ବନେଇ ପାରିବିନି, ବୁଝିପାରୁଛ ତ? ଏଟା ଦେଖେ କେମିତି ଲାଗୁଛି। ଏଇଟା ମାନେ ଏମିତି ଇଏ ଟାଇପ ର, ମାନେ ଆମର ଦହି ପାଣି ଘରେ ବନାନ୍ତି ଯେମିତି, ମାନେ କଣ ସେଇଟା, ସରବତ ଯେମିତି ବନାନ୍ତିନି, ମାନେ ଲୁଣ ଇଏ ବଗେରା, ସ୍ପାଇସି ଟାଇପ ର, ମାନେ ପେଟ ହଜମ ବଢିଆ। ଖାଇସାରିଲା ପରେ କଣ କେଜାଣି ମନ ହେଲା, ହଣ୍ଟେଡ ପ୍ଲେସ୍ ଖୋଜିକି ବାହାରିଲୁ ଦେଖିବାକୁ। ଗାଇଜ, ଆମେ ଅବିକା ଯୋଉ ଜାଗାରେ ଥିଲୁ, ସେଇ ଆମ ହୋଟେଲ ରୁମ୍ ପାଖରୁ 20 କିଲୋମିଟର ଦୂର ଆସିଛୁ ହଣ୍ଟେଡ ପ୍ଲେସ୍ ଖୋଜିବା ଚକ୍କରରେ। ଆଣ୍ଡ ଏଇଟା କଣ ଗୋଟେ ଡମସ୍ ଡ୍ୟାମ୍ କରିକି ଲୋକେସନଟା। ଏଇଠି କିଛି ଭୂତ ଭୂତ ନାହିଁ, କିନ୍ତୁ ପୋଲିସ, ଏଇଠି ଜଣେ ଅଙ୍କଲ, ସିକ୍ୟୁରିଟି ଗାର୍ଡ ଅଙ୍କଲ ଦେଖାହେଲେ, ସେ କହିଲେ କି ପୋଲିସ ଏଇଠି, ମାନେ ଯଦି ତମେ ବି ଭିତରକୁ ଯାଉଛ ତାହେଲେ ଆସିକି ମାନେ ଧରାଧରି କରନ୍ତି କି କାହିଁକି ଏପଟେ ଆସିଛ, ବିଚ୍ ଫିଚ୍କୁ ଆଲାଉଡ୍ ନାହିଁ। କିନ୍ତୁ ଯଦି ସେମିତି କିଛି ହଣ୍ଟେଡ୍ ପ୍ଲେସ୍ ନୁହେଁ, ତାହେଲେ ପୋଲିସ ଏତେ ଆଲାଉ କାହିଁ କରୁନି ରାତିରେ ଏଇଠି ଚିଲ୍ ମାରିବାକୁ? କଣ ଲାଗୁଛି, ଏଇଠି ଭୂତ ଥିବ? ତମକୁ ଲାଗୁଛି? ସେଠି ଭୂତ ଥିବ, କାହିଁକି ନା ସିଏ ଯେ ସିକ୍ୟୁରିଟି, ସିଏ ଯେ ସେଠି ବସିଛନ୍ତି, ସେ କହିଲେ ସେପଟେ ଏରିଆକୁ ଯାଅନି, ରେଷ୍ଟ୍ରିକ୍ଟେଡ। ସେପଟେ ଏରିଆ ନା, ସେପଟେ ପୁରା କିଟକିଟ ଅନ୍ଧାର ଭାଇ, କଳା ବାଲି ସେପଟେ ଅଛି ହେଲା। ଏପଟେ ସାମ୍ନାରେ ସମୁଦ୍ର ଅଛି ସେପଟେ ଭାଇ। ହଁ, ମଶାଣିଟା ହଉଛି ସେପଟ ସାଇଡରେ ହେଲା। ଭୂତ ଏରିଆ ଅଛି ହେଲା। ଭାଇ। ତ ଆଙ୍କର କହିବା କଥା ସେଇଆ କି ସେପଟକୁ ଚାଲ ଯିବା ଆମେ କଟିଆ ଏଇ ଜାଗାରୁ। ସୋ ଗାଇଜ, ଅବିକା ହେଇଛି ରାତି 12ଟା ଆଉ ଆମେ ଅଛୁ I love Dumas ନା ଡମସ୍, ସରି ଡମସ୍, ସେଇ ଡୁମସ୍ ଡମସ୍ ସେମ୍ ସେମ୍ ନା କଣ? ଡମସ୍ ଡମସ୍। ତ ସେଇଠି ଲାଇଟ୍ ଦବ ଦବ, ଏଇ ସେଇଠି ଭୂତ। ଏଇ ଦେବାଶିଷ ଭାଇ, ଏଇ ତ ଡକ୍ଟର ଦେବାଶିଷ, ଡକ୍ଟର ଦେବ, big fan, big fan sir. ଭାଇ, ଭୂତ ସେଠୁ ବାହାରୁଛି, ଜଲ୍ଦି ପଳେଇ ଆସ ଭାଇ। ଭୂତ ଭୂତ ଓ ଏଇ ତ ଚାଲ ଏଇ ଜାଗାରୁ କଟିଯିବା ଆଉ। ତ ସେଥିପାଇଁ ଆମେ ପଳେଇ ଆଇଲୁ। ଫେରିବା ତ ଫେରିଲା ବେଳକୁ ବାଟରେ ଚେକିଂ ଏରିଆ ଚାଲିଥିଲା, ଠିକ ଅଛି? ତ ଚେକିଂ ଏରିଆ ଯେତେବେଳେ ଚାଲିଥିଲା, ଆମେ ନର୍ମାଲି ଯାଉଥିଲୁ ଆଉ ସେଠି ପୁଲିସ ବାଲା ମାନେ ଅଟକେଇଲେ। କିଛି କାରଣ ନାହିଁ, ଆମର ଗାଡିର ସବୁ କିଛି ଅଛି, ଗାଡିର ଲାଇସେନ୍ସ, ଆମର ଲାଇସେନ୍ସ ଅଛି, ଇନ୍ସୁରାନ୍ସ ଅଛି, ପଲ୍ୟୁସନ ସବୁ କିଛି ଅଛି, ଠିକ ଅଛି? ତ ପୁଲିସର କିଛି ବି କାରଣ ନାହିଁ ଆମକୁ ଅଟକେଇବାର। ତ ସେଠି ଅଟକେଇକି କହୁଛନ୍ତି କି ତମ ଗାଡିଟା ଜୋରରେ ଯାଉଥିଲା, ଠିକ ଅଛି? ତ ତାପରେ ଆମେ କହିଲୁ ଆମର ଜୋରରେ ବିଲକୁଲ ବି ଯାଉନଥିଲା। ତାପରେ ସେମାନେ କହିଲେ ହଉ ଠିକ ଅଛି, ଆମେ ଗାଡି ଚେକିଂ କରୁ। ତ ଗାଡି ଚେକ୍ ବି କଲେ, ସବୁ କଲେ, କିଛି ବି ପାଇଲେନି ହେଲା। ତାପରେ ଆମେ କହିଲୁ ଆମେ କଣ ପାଇଁ ଅଟକେଇଲେ, କଣ ପାଇଁ? ନା ଖାଲି କଣ ସେମିତି ଚେକିଂ, ସିଟ୍ ଖୋଲି ଖୋଲିକି, ଆକୁ ଖୋଲି ତାକୁ ତାଡ଼ି, ଯେମିତି ଆମେ ଡ୍ରଗ୍ସ ବେପାର କରୁଛୁ, ଶଳା ଚୋର ଭଳିଆ ଦେଖାଉଛ। ସିଟା କଭର ବି ଖୋଲିଛନ୍ତି, ଖୋଲି ଖୋଲି। ଆଉ ଛାଡ଼, ଡ୍ୟୁଟି କଲ କିଛି ନାହିଁ। ତାପରେ ଜାଣି ଶୁଣିକି ହଇରାଣ କରିକି ଡିସ୍କସନ କରୁଛନ୍ତି। ସେ ହଉଛନ୍ତି ଆମେ ବୁଝିପାରୁନୁ, ତାଙ୍କ ଭାଷାରେ କଥା ହଉଛନ୍ତି, କିନ୍ତୁ ସବୁ ଅଛି। ଆଉ କେମିତି ପଇସା ବସୁଲ କରିବା, କଣ କହିବ? ପୁଣି ମିଛରେ କହୁଛନ୍ତି ଇନ୍ସୁରାନ୍ସ ନାହିଁ ବୋଲି। ଆମେ check ଆମେ କହୁଛୁ ଆମ ପାଇଁ ନଥିଲା କାଗଜ ଆମ ପାଖରେ, କହୁଛୁ ଆମେ ଚେକ୍ କଲୁ ଇନ୍ସୁରାନ୍ସ ନାହିଁ। ଆମେ ମାନେ ଏମ୍ ପରିବହନ ଚେକ୍ କଲୁ ଅଛି। ଆମେ କହୁଛୁ ଆମର ଅଛି, କହୁଛନ୍ତି ତମର ନାହିଁ, ଅଛି ମିଛ। ମିଛ କହିକି ପଇସା ଠକିକି ନବାର ଅଛି, ତାଙ୍କର ମେନ୍ ମୋଟିଭ। ମୋଟିଭ ତାଙ୍କର ସେଇଆ। ଆଉ ମିଛ ମାନେ ଲୋକାଲ ଲୋକମାନେ କହୁଛନ୍ତି କି ଭୂତ ନାହାନ୍ତି, ବଟ ପୁଲିସ ମାନେ କହୁଛନ୍ତି କି ଭୂତ ଦେଖିବ, ଏଇଠିକି ଯାଅ, ସାମ୍ନାରେ ଏଇପଟକୁ ଯିବ, ସେଇଠି ଭୂତ ଦେଖିବ ହେଲା। ତ ଦିଦି ଆମର ସେଇଠି ଥିଲେ। ଦିଦି କହୁଛନ୍ତି ବାଳ ଖୋଲା କରୁଛ। ଦିଦି ଚୁଟି ଖୋଲା କରିକି ରହିଥିଲେ ସେଇ ଟାଇମରେ। ଦିଦିଙ୍କୁ କହୁଛନ୍ତି ତମେ କାହିଁ ଚୁଟି ଖୋଲା କରିକି ରହିଛ? ଭୂତ ଅଛି, ଚୁଟି ବାନ୍ଧ। ତ ମାନେ ଏଇଭଳିଆ ଇନସିଡେଣ୍ଟ ହେଇଛି ଆମ ସହିତ। ଇଏ ବି ଥିଲା ସେଇଠି ହେଲା। ମତେ କହୁଛନ୍ତି ଫୋନ ଖୋଲ, ଫୋନରେ କଣ ଜିନିଷ ଅଛି। ଆରେ ଭାଇ, ମୁଁ ମୋର ବ୍ଲଗିଂ କରୁଛି ହେଲା, ମୁଁ ମୋର ବ୍ଲଗିଂ କରୁଛି, ମୁଁ ଲିଟରାଲି ମୁଁ ମୋର ବ୍ଲଗିଂ କରୁଛି ହେଲା। ସିଏ ସେଇଠି ଠାରା ଠୁରି ଇଏ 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 वो ହାଫ ପ୍ୟାଣ୍ଟ ବାଲା वो ଏମିତି ଠାରା ଠୁରି ହେଇଛନ୍ତି। ମତେ ଡାକିଲେ ଆଉ ଟ୍ୟୁସନ କଲେ ଆଉ सुनो सुनो जरा, ଫୋନ ଗ୍ୟାଲେରୀ ଓପନ କର। ଓପନ କଲି, ଫାଷ୍ଟ ଭିଡିଓ କାଢିଦେଲା, ତାପରେ ତାକୁ ରିସେଣ୍ଟ ଡିଲିଟେଡ୍ ରେ ପଡିଥିଲା, ତାକୁ ବି କାଢିଦେଲା। ଛାଡ, ଟ୍ୟୁସନ ତ କଲା କଲା, ମୁଁ ଆଉ କିଛି କହିପାରିବିନି। ହସ ଆଙ୍କ ତମର ବି ଅନେଇଲ, ଆଙ୍କର ବି କଟା ହେଇଛି ଯେ ଭିଡିଓ ହେଲା, ନହେଲେ ସେ ଭିଡିଓ କ୍ଲିପ୍ ଟା ପକେଇଥାନ୍ତି, ଦେଖିଥାନ୍ତ। ହସୁଛି ଦେଖ। ରିସେଣ୍ଟ ଫୋଲ୍ଡର ବି କାଟିଛି। ହଁ ବା, ରିସେଣ୍ଟ ଫୋଲ୍ଡର ରୁ କାଟି ଦେଇଛି। ଫୋନ ରୁ ଭିଡିଓ କାଟିଲା ବେଳେ ତା ହାତ ଧରୁଥିଲା ପୋଲିସ ବାଲାର। ବହୁତ କଥା। ମାନେ ସେଠି ଗଞ୍ଜା ନିଶା ଥିଲା। ମୋ ଭଉଣୀ ପଛରେ ବଇଛି। Actually ଦେଖ, ପୁଲିସ ବାଲା ମାନେ ଆମକୁ ବକରା ବନେଇବାକୁ ଚାହୁଁଥିଲେ ହେଲା। ଯେମିତି ଆମର ଦେଖିଲେ ସବୁ କିଛି ଜିନିଷ ଠିକ ଠାକ ଅଛି, ସେମାନେ ଆଉ ଆମକୁ ବକରା ବନେଇ ପାରିଲେନି। ମୁଁ କଣ କହିଛି, ଆମ ଆଗରେ ଗୋଟେ ଆଙ୍କର ଲୋକାଲ ଟୋକା ହେଲା, ଗୋଟେ ଗୁଚୁ ଟୋକା ହେଲା, 6ଟା ଖଣ୍ଡେ ଗାଡିରେ ୱାଗନରରେ ଯାଉଥିଲା ହେଲା। ତାଙ୍କ ପାଖରେ ଲାଇସେନ୍ସ ନାହିଁ ହେଲା, କିଛି ନାହିଁ। ତାଙ୍କୁ କହିଲେ କନ୍ନା ଭାଷାରେ କଥାଟା କହିଲେ ଆଉ ଯାଅ ହେଲା। ଯେମିତି ଆମର ସବୁ ବାହାରି ଗଲା, ମୁଁ ଠିଆ ହେଇଛି, ମୁଁ ତାଙ୍କର ଏମିତି ଠିଆ ହେଇଛି ଯାଉଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ ଏମିତି ଠିଆ ହେଇଛି, ମୋର କଥାଟା ହଉଛନ୍ତି ଆଙ୍କ ତ କିଛି ନାହିଁ, ଫାଇନ୍ ପକେଇବେନି, ସେଟା ଧର ତାକୁ। ପିଲା ତ ଛାଡି ସାରିଲା ପରେ ସେ ଟୋକା ଗାଡି ଷ୍ଟାର୍ଟ ମାରିଥିଲା। ତାକୁ କହିଲେ ଖୋଲ, ସେ କାଚ ଖୋଲିଲା, କହିଲେ କାଚ ନୁହଁ ତଳ ଖୋଲ। ବାହାରକୁ ଆମ। ବାହାରକୁ ଆଇଲା, କହିଲେ ଲାଇସେନ୍ସ ନେଇ ବାହାର କର। ସାର୍ ଛାଡିଲେ ପୁରା ନା ଦେ, ଏମାନେ କହିଲେ ତୁ ଦେ ପଇସା ନବାର ସ୍କିମ୍। କାହାକୁ ନା କାହାକୁ ଧରିବେ। କାହାକୁ ନା କାହାକୁ ଧରିବେ। ତ ତାଙ୍କର ଏଇଟା ଗୋଟେ ଚାଲ ଥିଲା। ଆମେ ମାନେ ଠିକ ଟାଇମ ରେ ପହଞ୍ଚିଗଲୁ ଦେଖିବାକୁ ଗଲେ। ମାନେ ଗୁଜୁରାଟର ଏଇ ଜାଗାରେ ଡୁମାସ। ଆପଣ ମାନେ ବି ଯଦି ଆସୁଛନ୍ତି, ମୁଁ କହିବି ଡରିବନି। ଯଦି ନିଜ ଭୁଲ ନାହିଁ, ଟୋଟାଲ ଡରିବନି ଭାଇ। ମୁଁ ଦେଖିଲି ଲିଟରାଲି ଏଇଟା ଟୁରିଷ୍ଟଙ୍କର ହାରାସମେଣ୍ଟ ହଉଛି। ସତ କଥା ଭାଇ, ମାନେ ଫୋନ ମାଗିକି ତମେ ତା ଦେହରେ ଭିଡିଓ ଡିଲିଟ କରିବ। ଆଉ ଗୋଟେ କଥା, ଫୋନ ରୁ ଆମର ପ୍ରାଇଭେଟ ଫୋଲ୍ଡର ଖୋଲିକି ତମେ ଡିଲିଟ କରିବାର ଅଧିକାର କିଏ ଦେଲା? ଜବରଦସ୍ତି ତମେ ଚେକିଂ କରେଇବ, ଫୋନ ଖୋଲିବ, ଡିଲିଟ କରିବ ଭିଡିଓ, ପୁଣି ଗୋଟେ ଗୋଟେ କ୍ଲିପ ଦେଖିବ, ଜୁମ୍ କରିବ, ଶଳା କଣ ମୋ ବାହାରିବ। ଆରେ ଇଏ ଭିଡିଓ କରିଥିଲା ହେଲା, ଇଏ ସେଇ ଜାଗାରେ ଇନସିଡେଣ୍ଟ ଟା କଣ ହେଇଛି, କାରଣ ଇଏ ଭ୍ଲଗ କରୁ। ଆରେ ମୁଁ ବ୍ଲଗିଂ କରୁଛି, ଅବଭିୟସଲି ପୋଲିସ ଅଟକେଇଲା। କାହିଁକି ଅଟକେଇଲା? ଇନସିଡେଣ୍ଟ ଟା କଣ ହେଇଛି ଇଏ ଜାଣିବା ପାଇଁ ଭିଡିଓ। ଆମ ସେଫ୍ଟି ପାଇଁ ଆମେ କରୁଛୁ। ଆ ଫୋନ କୁ ଛଡେଇକି ନେଇକି କହିଲା କି ଭାଇ, ତୁ କଣ ଭିଡିଓ କରୁଛୁ ଦେଖା। ଇଏ ସାଙ୍ଗେ ସାଙ୍ଗେ ଭିଡିଓ ଦେଖେଇଲେ, କହିଲେ ହଁ ମୁଁ ଏଇଟା କରିଛି, ଆମେ ତ କିଛି ଲୁଚା ଛୁପା କରୁନୁ। ତାଙ୍କର ଯଦି କିଛି ଭୁଲ ନଥିଲା ନା, ସେ ଭିଡିଓ ଜମା ଡିଲିଟ ଡିଲିଟ କରି अरे कौन तुम उड़ीसा में तो पुलिस होंगे, हम बोले हैं ना उधर वीडियो करते हो, अबे साला उड़ीसा के पुलिस अच्छे हैं, तुम्हें तो चूतिया नहीं बोलती। ସେଇ ତ, ଓଡିଶା ପୋଲିସ ବହୁତ ଭଲ ଭାଇ। ଏମିତି ଟୋଟାଲି କରିବା କଥା ନୁହଁ। ଏଠିକାର ପୋଲିସ ମାନେ ଏମିତି କରୁଛନ୍ତି, ତ ଆମେ ନିହାତି ଭାବରେ ଚାହିଁବୁ କି କିଛି ଏମାନଙ୍କ ପାଇଁ କିଛି ଗୋଟେ ଆକ୍ସନ ନିଆଯାଉ, ଯାକି ଟୁରିଷ୍ଟ ମାନଙ୍କୁ, ଆଟଲିଷ୍ଟ ଟୁରିଷ୍ଟ ମାନଙ୍କୁ ହଇରାଣ ନ କରନ୍ତୁ। ତ ଚାଲ ଅବିକା ରୁମ୍ କୁ ଯିବା, ତାପରେ ନେକ୍ସଟ କାଲିକା ବ୍ଲଗ କଣ୍ଟିନ୍ୟୁ କରିବା। ଆଉ କାଲିକା ବ୍ଲଗ କାହିଁକି, ଅବିକା ରୁମ୍ କୁ ଯାଇକି ତ ଶୋଇବି। ତ ଦେଖା ହବ ନେକ୍ସଟ ବ୍ଲଗ ରେ, ବାଏ ବାଏ। ଲାଷ୍ଟରେ ଆମେ ବାଧ୍ୟ ହେଇକି ସିଡିରେ ଚାଲିକି ଯାଉଛୁ, କାରଣ ଲିଫ୍ଟ ଆଜି ଭାଇ ବନ୍ଦ ହେଲା ମାନେ। ଭାଇ, ଅବିକା ଆମ ସହିତ ପୁରା ଫାଇନାଲ ଡେଷ୍ଟିନେସନ ହେଇଯାଇଥାନ୍ତା ଭାଇ। ଫାଇନାଲ ଡେଷ୍ଟିନେସନ ଫାଇନାଲି ହେଇଯାଇଥାନ୍ତା ଭାଇ। ଲିଫ୍ଟ ବନ୍ଦ ହେଇଗଲା, ଅଧା ଆରମ୍ଭ କଲାନି। ଗେଟ୍ ଖୋଲୁଛି, ଅଧା ଖୋଲୁଛି ଭାଇ। ଆଉ ଲିଫ୍ଟରେ ଯିବିନି ଭାଇ ମୁଁ ଏଇ ଲିଫ୍ଟରେ। ଭାଇ, ମୁଁ ଭାଇ, ଏତେ ରୁମ୍ କହୁଛନ୍ତି କି ଓଭରଲୋଡ ହେଇଗଲା ବୋଲି। ଭାଇ, ଏଇଠି ଅଧା ଏଇଠି ଅଟକି ଗଲା ହେଲା ଅଧାରେ। ଭାଇ, ବହୁତ ଡେଞ୍ଜରିୟସ୍ ଭାଇ। ଆଜି କଣ ଚାଲିଛି ଆମ ସହିତ? ଓହୋ, ଇନସିଡେଣ୍ଟ ଉପରେ ଇନସିଡେଣ୍ଟ।